ଆଜି କାଲିମେଳା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କାରଣ ମାଲକାନଗିରିର ପୁଅ ମାଲକାନଗିରି ଅଞ୍ଚଳରେ ଗୌରବ ସୃଷ୍ଟି କରି ପଲ୍ଲୀରୁ ଦିଲ୍ଲୀ ଯାତ୍ରା ଜୟଯାତ୍ରା କରିଥିବା ସାଉଥ ଆଫ୍ରିକା ଟିମ୍ର ଇଣ୍ଡିଆ କ୍ରିକେଟ ଟିମ୍ର ମ୍ୟାନେଜର ସତବୀର ସିଂହ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାଲିମେଳା ଅଞ୍ଚଳବାସୀ ଏବଂ କ୍ରିକେଟ ପ୍ରେମୀଙ୍କ ଦ୍ୱାରା କରାଯାଇଛି। ତେଣୁ ତାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ତେଣୁ ଏଇ ଯେଉଁ କ୍ରିକେଟ ଟିମ୍ର ମ୍ୟାନେଜର ସାଉଥ ଆଫ୍ରିକା ଖେଳରୁ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାଙ୍କ ନିଜ ସ୍ୱଦେଶ ମାଟିରେ ପହଞ୍ଚିଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ଏବେ ପଚାରି ବୁଝିବା ଯେ ତାଙ୍କର ଖେଳର ଅନୁଭୂତି ଏଇ କ୍ରିକେଟ ଟିମ୍ର ସେ ଯେଉଁ ଥିଲେ ଅଣ୍ଡର 19 ଏବଂ ଅଣ୍ଡର 25 ଟିମ୍ର ଯେଉଁ ମ୍ୟାନେଜର ଭାବରେ ଥିଲେ ଏବଂ ସେ ଦୁଇଥର ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ କ୍ରୀଡ଼ାବିତ୍ ଭାବରେ ମନୋନୀତ ହୋଇଛନ୍ତି ତାଙ୍କର ଯେଉଁ ପ୍ରତିଭା ଆଜି ଦିଲ୍ଲୀ ଦରବାରରେ ପ୍ରତିଫଳନ କରିପାରିଛନ୍ତି ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ବୁଝିବା ଯେ ସେ ଆଜି କେତେ ଖୁସି ଏବଂ ତାଙ୍କର ପ୍ରତିଭାକୁ ନେଇ ସେ କେତେ ଦେଖନ୍ତୁ। ଯେତେବେଳେ ମୁଁ ଆଜି ଓଡ଼ିଶା ଆସିଲି ଏଣ୍ଟ୍ରି କଲି ବର୍ଡ଼ର ଆନ୍ଧ୍ର ହେଇକି ଯେତେବେଳେ ଆସିଲି ମୋଟୁରୁ ଆରମ୍ଭ କରିକି ବର୍ତ୍ତମାନ କାଲିମେଳାରେ ଅଛି ସବୁ ଜାଗାରେ ମୋତେ ସ୍ୱାଗତ ଜଣାଉଛନ୍ତି। କିନ୍ତୁ କାଲିମେଳାରେ ଯେଉଁ ପ୍ରକାର ମୋତେ ସ୍ୱାଗତ ଜଣାଇଲେ ମୋତେ ବହୁତ ଖୁସି ବହୁତ ନିଜକୁ ଗର୍ବିତ ଫିଲ୍ କରୁଛି ଯେ ନିଜ ମାଟିରେ ଆସିକି ମୁଁ କେତେ ମୋର ମୋତେ ଲାଇକ୍ ମାନେ ପସନ୍ଦ କରୁଛନ୍ତି ସେ ଆଜି ପୁରା ଜଣାପଡ଼ୁଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ମୋର ଏକ୍ସପିରିଏନ୍ସ ଯେତେ ବି ଯାହା ଅଛି କ୍ରିକେଟ ପ୍ରତି ଯେତେ ଆଗରୁ ଜାଣିଥିଲି କିନ୍ତୁ ଯେହେତୁ ଇଣ୍ଡିଆନ୍ ଟିମ୍ ସହିତ ରହିଲା ପରେ ଡ୍ରେସିଂ ରୁମ୍ ସେୟାର କଲା ପରେ ମୁଁ ବହୁତ କିଛି ଶିଖିଲି ଜାଣିଲି। ନିଶ୍ଚୟ ମୁଁ ଏଇଠି ମାଲକାନଗିରି ହଉ କିମ୍ବା ଯଦି ମୁଁ ଆଉଥରେ ଓଡ଼ିଶା ଅଣ୍ଡର 19 ରଞ୍ଜି ଟିମ୍ରେ କିନ୍ତୁ ଯେଉଁଠି ବି ଯାଏ ଆଜ୍ ଏ ମ୍ୟାନେଜର ମୁଁ ନିଶ୍ଚିତ ଭାବରେ ମୋର ଏକ୍ସପିରିଏନ୍ସଟା ମୁଁ ସେୟାର କରିବି। ଆପଣ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ତେବେ ତାଙ୍କ ସହିତ ଯେଉଁ କାଲିମେଳାର କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଯିଏ ତାଙ୍କ ସହିତ ପପୁ ଭାଇଙ୍କ ସହିତ ଖେଳିଛନ୍ତି ତାଙ୍କର ଅନୁଭୂତି ବିଷୟରେ ତାଙ୍କର ପ୍ରତିକ୍ରିୟା ନେବା। ପପୁ ତ ପୂର୍ବରୁ ଜଣେ ବହୁତ ଭଲ ପ୍ଲେୟାର ଥିଲା ଏବଂ ଆଉ ଗୋଟେ ବିଶେଷତା ହେଉଛି ପପୁ ଯେତେବେଳେ ଅଣ୍ଡର 19 ଆଉ ତାଙ୍କର ଟ୍ରଫିର ମ୍ୟାନେଜମେଣ୍ଟ ପାଇଁ ସେ ଇଲେକ୍ଟ ହେଲା ସେତେବେଳେ ଆମେ ଆକ୍ଚୁଆଲି ଟ୍ୱିଟରରେ ଖବର ପାଇଥିଲୁ କିନ୍ତୁ ଇଏ ଖବର ପାଇଲା ପରେ ଆକ୍ଚୁଆଲି ଇଟ୍ ୱାଜ୍ ଅନ୍ବିଲିଭେବୁଲ ମାନେ ୱି କୁଡ୍ ନଟ୍ ଏକ୍ସପେକ୍ଟ ସଚ୍ ଏ ନ୍ୟୁଜ୍ ୱିଲ୍ କମ୍ ପ୍ଲାଟ୍ ଆମେ ବହୁତ ମାନେ ଏତେ ଏକ୍ସାଇଟ୍ ହେଇଯାଇଥିଲୁ ଯେ କହିବାକୁ ନାହିଁ। ଇଭେନ୍ ମୁଁ ଡ୍ୟୁଟିରେ ଥାଇ ମଧ୍ୟ ଆସି ଟିଭି ବାହାରେ ବସିଥିଲି ପପୁ କେତେବେଳେ ଡ୍ରେସିଂ ରୁମ୍ରେ ଛିଡ଼ା ହେବ କି ଆଗକୁ ଆସିବ କିନ୍ତୁ ଯାହା ହଉ ସୌଭାଗ୍ୟର ବିଷୟ ପପୁ ଆଜି ବହୁତ ଆଗରେ ପହଞ୍ଚିଲା ଏବଂ ଆମକୁ ମାନେ ପପୁ ପହଞ୍ଚିନି ମୋତେ ଲାଗୁଛି ଆମେ ସମସ୍ତେ ପହଞ୍ଚିଗଲୁ ବହୁତ କ୍ରିକେଟର ବହୁତ ଉପରେ ଆମେ ପହଞ୍ଚିଗଲୁ ମାନେ ଆଇ କ୍ୟାନଟ୍ ଏକ୍ସପ୍ରେସ୍ ମାଇ ଫିଲିଙ୍ଗସ୍ ଆଉ ଯାହା ହଉ ମୁଁ ଆଶା କରିବି ପିଲାମାନେ ମଧ୍ୟ ଦେଖ ଆମ ପାଖରେ ଆମର ଜଣେ ବହୁତ ବଡ଼ ଗ୍ରେଟ୍ ପର୍ସନାଲିଟି ଆମେ ପାଇଲେ ତେଣୁକରି ଆମେ ମୁଁ ଆଶା କରିବି ପିଲାମାନେ ମଧ୍ୟ କ୍ରିକେଟ୍ ପ୍ରତି ଟିକେ ଆକର୍ଷିତ ହୁଅନ୍ତୁ ଆଉ ମାଲକାନଗିରି କ୍ରିକେଟକୁ ଆଗକୁ ନେବା ପାଇଁ ପପୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି। ଆପଣ ଶୁଣୁଥିଲେ ଯେ କାଲିମେଳା କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଯିଏ ତାଙ୍କ ସହିତ ଏଇ ଇଣ୍ଡିଆ ଟିମ୍ର ମ୍ୟାନେଜର ଏଇ କାଲିମେଳା କ୍ରିକେଟ ପଡ଼ିଆରୁ ମଧ୍ୟ ଖେଳ ଆରମ୍ଭ କରିଥିଲେ ଏବଂ ତାଙ୍କର ପ୍ରତିଭା ଆଜି ଭାରତରେ ନୁହେଁ ସାରା ବିଦେଶରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆଉ ଜଣେ ଆମେ କ୍ରୀଡ଼ାପ୍ରେମୀଙ୍କୁ ପଚାରି ବୁଝିବା ଯେ ତାଙ୍କର ପପୁ ଭାଇଙ୍କର ସଫଳତା ଏବଂ ତାଙ୍କର ଅନୁଭୂତି କ'ଣ। ଧନ୍ୟବାଦ। ଆଜି ଏତେ ଗର୍ବ ଗୌରବର ବିଷୟ ଯେ ଆଜି ଦିନରେ ପପୁ ଭାଇ ଆସି କାଲିମେଳାରେ ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ ଆମେ କି ଭାବରେ ଦେଲୁ କ'ଣ କଲୁ ଆମେ କିଛି ଜାଣିପାରୁନୁ କିନ୍ତୁ କରିପାରୁନୁ ଠିକ୍ରେ ସ୍ୱାଗତ କରିପାରୁନୁ ବୋଲି ଭାବୁଛୁ। ଏତେ ଉତ୍ସାହିତ ଆମେ ଅଛୁ ଯେ କହିଲେ ନ ସରେ ଯେତେବେଳେ ଶୁଣିଲୁ ଯେ ପପୁ ଭାଇ ଇଣ୍ଡିଆନ୍ କ୍ରିକେଟ ଟିମ୍ର ମ୍ୟାନେଜର ଭାବେ ନିଯୁକ୍ତି ପାଇଛନ୍ତି ଆମ ଖୁସିର ମାନେ ଆଉ ସୀମା ରହିଲା ନାହିଁ। ହେଲେ ଆମେ ସବୁବେଳେ ଟିଭିରେ ଯେତେବେଳେ ଟେଷ୍ଟ ମ୍ୟାଚ୍ ଏବେ ଆସୁଥିଲା ସାଉଥ ଆଫ୍ରିକା ଗଲା ପରେ ପପୁ ଭାଇ ଯେ ଆମେ ଦେଖୁଥିଲୁ ଟିଭିରେ ଟିଭି ସାମ୍ନାରେ ବସି କେବେ ବି ଗୋଟେ ସେକେଣ୍ଡ ବି ଆମେ ମିସ୍ କରୁନୁ କେତେବେଳେ ତାଙ୍କୁ ଟିଭିରେ ଦେଖିଲୁ। ହେଲେ ଏତେ ଦକ୍ଷ ଖେଳାଳି ସେ କେବଳ କ୍ରିକେଟ ନୁହଁ ସବୁ ଖେଳରେ ସେ ତାଙ୍କର ଦକ୍ଷତା ରହିଛି ଆଉ ପ୍ରତ୍ୟେକ ଦାୟିତ୍ୱ ତାଙ୍କୁ ଯେତେବେଳେ ଓଡ଼ିଶାରେ ଦିଆଯାଇଛି ଅଣ୍ଡର 19 କ୍ରିକେଟ ଟିମ୍ର ହଉ କି ମହିଳା କ୍ରିକେଟ ଟିମ୍ର ହଉ
ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି ତାଙ୍କେ ସୁଚାରୁ ରୂପେ ତୁଲାଇଛନ୍ତି ଆଉ ଗର୍ବ ଗୌରବ ବିଷୟ ତାଙ୍କେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ଏଇଟା ଆମର ମାଲକାନଗିରି ଜିଲ୍ଲା ତଥା କାଲିବେଳାବାସୀଙ୍କ ପାଇଁ ବହୁତ ଖୁସିର ଖବର। ଏ ଖୁସିଟା ଆମେ କେବେ ଭୁଲି ପାରିବୁ ନାହିଁ ଆଉ ଆଶା କରୁଛି ପୁପୁ ଭାଇ ହେଉଛନ୍ତି ଆମର ଗୋଟେ ପ୍ରେରଣା। ସେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ କ୍ରିକେଟ୍ ଟିମ୍ ପ୍ରତ୍ୟେକ ଖେଳାଳି ପାଇଁ ଗୋଟେ ପ୍ରେରଣା ଦେଇଛନ୍ତି। ସେ ଆଜି ସେ ଆମକୁ ବହୁତ ଏଇ ପୁପୁ ଭାଇ କରିକିରି ଯେଉଁ ସୁଚାରୁ ରୂପେ ତୁଲାଇକରି ଆସିଛନ୍ତି ସେଠାରେ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆମେ ଶୁଣିବାକୁ ପାଇଲୁ ଯେ ଯେତେବେଳେ ସେକେଣ୍ଡ ଟେଷ୍ଟଟା ଇଣ୍ଡିଆ ଜିତିଲା ରେକର୍ଡ ମାର୍ଜିନରେ ଜିତିଲା ସେତେବେଳେ ସମସ୍ତେ ଖେଳାଳି ପୁପୁ ଭାଇଙ୍କୁ ସେଠି ତାଳି ମାରି ସ୍ୱାଗତ ଜଣାଇଛନ୍ତି। ତତ୍ସଙ୍ଗେ ସଙ୍ଗେ କହିଛନ୍ତି ଯେ ଗତ ଯେଉଁ ୱାର୍ଲଡ କପ୍ ଖେଳଟା ହେଇଥିଲା ସେ ୱାର୍ଲଡ କପ୍ ଖେଳରେ ଯଦି ଏଇ ଆମ ପପୁ ଭାଇ ଯଦି ମ୍ୟାନେଜର ଭାବରେ ନିଯୁକ୍ତି ପାଇଥାନ୍ତେ ହୁଏତ ସେ ଆମେ ୱାର୍ଲଡ କପ୍ଟା ବି ଜିତିପାରିଥାନ୍ତୁ। ସେ ଜଣେ ଆମ ପାଇଁ ଲକି ମ୍ୟାନେଜର ମାନେ ପ୍ରମାଣିତ ହୋଇଛନ୍ତି। ଏଇଟା ଶୁଣିକରି ଆହୁରି ଆମକୁ ଖୁସି ଲାଗିଲା। ତେଣୁ ମୁଁ ଆଶା କରୁଛି ଯେ ପପୁ ଭାଇ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ତଥା ଓଡ଼ିଶାର କ୍ରିକେଟ୍ ଆସୋସିଏସନରେ ବହୁତ କିଛି ମାନେ ସାହାଯ୍ୟ କରିବେ। ତାଙ୍କ ଭଳି ତାଙ୍କଠାରୁ ପ୍ରେରଣା ପାଇକିରି ଆଗାମୀ ଦିନରେ ଅଧିକାଂଶ ପ୍ଲେୟାର ଏଠି ଭଲ ପ୍ଲେୟାର ବାହାରିକିରି ଆମର ଗାଁର ତଥା ଜିଲ୍ଲାର ନାଁ କରିବେ। ଧନ୍ୟବାଦ। ନିଶ୍ଚିତ ଭାବରେ କହିପାରିବା ପପୁ ଭାଇ କାଲିମେଳା ଏବଂ ମାଲକାନଗିରି ନୁହେଁ ଓଡ଼ିଶା ପାଇଁ ଏକ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ସେ ନିଶ୍ଚିତ ଭାବରେ ଏ କାଲିମେଳା ଟିମ୍ ଯେଉଁ କ୍ରିକେଟ୍ କ୍ରୀଡ଼ାବିତମାନେ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ଗୁଣାତ୍ମକ କିଛି ଗୁଣ ଶିଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।